ଜୟ ଜଗନ୍ନାଥ। ଆଜି ଆମେ କରିବା ମାଛ ତରକାରୀ, ଭାକୁର ମାଛ ତରକାରୀ। ତ ଭାକୁର ମାଛକୁ କଟା ହେଇଯାଇଛି, ସେଥିରେ ହଳଦୀ, ଲୁଣ, ଲଙ୍କା ଆଉ ଟିକେ ସୋରିଷ ତେଲ ପକାଇକି ତାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କଲା ପରେ ତାକୁ ଆମେ ଭାଜିବା, ତାପରେ ତରକାରୀଟା କରିବା। ତ ଗୋଟାଏ ପରେ ଗୋଟାଏ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି, ଆଉ ଷ୍ଟେପ୍ ସରିଗଲା ପରେ ତରକାରୀ ହେଇଯିବ ରେଡ଼ି, ଆଉ ଖାଇ ପିଇକି ଆମେ ଶୋଇବା। ପ୍ୟାନ୍ରେ ଏବେ ତେଲ ପଡ଼ିଗଲା। ତେଲକୁ ଭଲ ଭାବରେ ଗରମ କରିବାକୁ ଦେବା, because ସୋରିଷ ତେଲ ତ ଭଲସେ ଗରମ ନହେଲେ ସୋରିଷ ତେଲର ବାସ୍ନାଟା ବାହାରିବ। ସେ ବାସ୍ନାଟା ନ ବାହାରିବା ପାଇଁ ଆମେ ତାକୁ ଉପଯୁକ୍ତ ମାତ୍ରାରେ ଗରମ କରିଦେବା, ସୋ that କି ସେଇଟା ଆମକୁ ସ୍ମେଲ୍ କରିବ ନାହିଁ। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରାଯାଇଥିବା ମାଛକୁ ମୁଁ ଏଥିରେ ଭାଜିବି। ସେଇଟା ପୁଣି ପୁରା ଭାଜିବାନି, ପୁରା ଭାଜିଲେ ମାଛ ହେଇଯିବ ପୁରା ଟାଣ। ଏବେ ଆମେ ଗୋଟାଏ ପରେ ଗୋଟାଏ ମାଛ ତାକୁ ପକାଇବା। ମାଛ ଏବେ ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ ମାଛକୁ ଓଲଟେଇ ଦେଇଛି, ଆଉ ଗୋଟେ ପଟ ସାଇଡ଼୍ ଫ୍ରାଏ ହେବ। ସେଇଟା ଟିକେ ହାଫ୍ ଫ୍ରାଏ କରିକି ଆମେ କାଢ଼ିବା। ତାପରେ ଯେତେବେଳେ ପାଣି ପକାଇକି ମସଲା ସହିତ ତାକୁ କଷିବା, ସେଇ ସମୟରେ ବାକି ଯେତିକି ସିଝିବା କଥା ମାଛଟା ସିଝିଯିବ। ସେଇ ହିସାବରେ ଆମକୁ କମ୍ ସମୟ ଲାଗିବ ଆଉ ମାଛ ତରକାରୀଟା ହେଇଯିବ ରେଡ଼ି। ମାଛଟା ଏବେ ପ୍ରପର୍ ଭାବରେ ବ୍ରାଉନ୍ କଲର୍ ପଳାଇ ଆସିଲାଣି। ଏବେ ମାଛକୁ ଆମେ କ'ଣ କାଢ଼ିବା, ଆଉ ତାପରେ ମସଲା ମସଲି ସବୁ ଯେଉଁ ରେଡ଼ି କରାହେଉଛି ସେଇଟା ସବୁ ପକାଇବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯେଉଁଟା ବେସିକ୍ ଜିନିଷ, ସେଇଟା ହେଲା ଅଦା, ରସୁଣ, ଟମାଟୋ, ପିଆଜ ଆଉ ଟିକେ ଶୁଖା ମସଲା, ଯେଉଁଟାରେ ଗୋଲମରିଚ ଗୁଣ୍ଡ ଅଛି, ଅଳ୍ପ ଟିକେ ଅଳେଇଚ ଆଉ ଟିକେ ଲବଙ୍ଗ। ତେଲ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଆମେ ମସଲାକୁ ପେଷ୍ଟ କରିଥିବା ଅଦା ରସୁଣ ମସଲାକୁ ଏଠି ପକାଇଥିଲେ। ତାପରେ ଆମେ ଏଥିରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା, ତାପରେ ଲୁଣ, ତାପରେ ଟିକେ ଜିରା ପାଉଡ଼ର। ତାକୁ ଭଲ ଭାବରେ ମିଶାଇ ଦେବା। କମ୍ କମ୍ ତେଲ ପକାଇକି ଖାଆନ୍ତୁ, ସୋ that କି ଆପଣ ହେଲ୍ଦି ରହିବେ। ଆଉ ଏଗୁଡ଼ି ଦେଖନ୍ତୁ, ଏଥିରେ ତେଲର ପରିମାତ୍ରା କିଛି ନାହିଁ, ନାହିଁର ସହିତ ସମାନ ଅଛି। ଖାଲି ଆପଣ ଟିକେ ଟିକେ ଦେଖୁଥିବେ ଯେ ତଳେ ନ ଲାଗିବା ଦରକାର। ସେଥିପାଇଁ ଗ୍ୟାସ୍କୁ ଆପଣ ଟିକେ ସିମ୍ କରିଦେବେ, ସିମ୍ କରି ରଖିଦେଇଥିବେ। ମସଲାଟା ହେଇଗଲା ମାନେ ଆମ ପାଖରେ ରେଡ଼ି ଅଛି ଆମର ମାଛ ଭଜାଟା। ତ ମାଛ ଭଜାଟା ଏଥିରେ ପକାଇବା। ଏବେ ମସଲାରେ ଆମେ ଟିକେ ପକାଇବା ଶୁଖା ମସଲା, ଯେଉଁଟା ହେଉଛି ତେଜପତ୍ର, ଆଉ ଟିକେ ପକାଇବା ଲବଙ୍ଗ, ଆଉ ଟିକେ ପକାଇବା ଆମକୁ ଅଳେଇଚ। ଆଉ ଡାଇଜେସନ୍ ପାଇଁ ହେଲ୍ପ କରୁଛି ଆମକୁ କ'ଣ ବ୍ଲାକ୍ ପେପର୍ ଗୁଣ୍ଡ, ଯେଉଁଟାକୁ ଆମେ କହୁଛେ ଲଙ୍କା କମ୍ କରିବା ଆଉ ହେଲ୍ଦି ରହିବା ପାଇଁ ଯଦି ଆପଣ ବ୍ଲାକ୍ ପେପର୍ଟା କରୁଛନ୍ତି, ଗୋଲମରିଚ ଗୁଣ୍ଡଟାକୁ, ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ମସଲାଟା ପୁରା ହେଇ ଆସିଲାଣି। ତ ଆମେ ଏବେ ଏଥିରେ ଛଣା ହେଇଥିବା ମାଛକୁ ପକାଇଦେବା ଆଉ 5 ମିନିଟ୍ ବସାଇଲା ପରେ ଆମ ମାଛ ତରକାରୀ ହେଇଯିବ ରେଡ଼ି। ଏ ମାଛ ଆମେ ପକାଇବା। ସବୁ ତ ରେଡ଼ି ହେଇଗଲାଣି, ଏବେ ମାଛ ପକାଇବା ଗୋଟେ। ଦେଖନ୍ତୁ, ଆମର ମାଛ ତରକାରୀ ହେଇଯାଇଛି ରେଡ଼ି। ହେଲ୍ଦି ହେଲ୍ଦି ଖାଇବା, ଜିରୋ ଅଏଲ୍ ଭଳିଆ ତରକାରୀଟା ହେଇଛି। ଯାହା ମାଛ ଭାଜିବାରେ ଯେତିକି ଟିକେ ତେଲ ଖର୍ଚ୍ଚ ହେଲା ହେଲା, ତାପରେ ତେଲର ନାମ ନିଶାନ ନାହିଁ। ଆପଣ ଏମିତି ହେଲ୍ଦି ହେଲ୍ଦି କରିକି ଖାଇବା ଖାଆନ୍ତୁ, ବାହାର ଖାଇବା ବନ୍ଦ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କୁ, ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କୁ ସେୟାର କରନ୍ତୁ। ସେମାନେ ହେଲ୍ଦି ହେଲ୍ଦି ଖାଇବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।